Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। 2025 ହେବ ସୁଭଦ୍ରା ଯୋଜନାର ବର୍ଷ। ଏହି ବର୍ଷ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ତିନିଥର ଟଙ୍କା ମିଳିବ। ତେବେ କେଉଁମାନେ କେତେଥର ସୁଭଦ୍ରା ଟଙ୍କା ପାଇବେ, ସେ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ନୂଆବର୍ଷ ପୂର୍ବରୁ ମହିଳାଙ୍କୁ ବଡ଼ ଆଶା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଜାନୁଆରୀରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ମାର୍ଚ୍ଚ 8 ମହିଳା ଦିବସ ଏବଂ ପରେ ରକ୍ଷାବନ୍ଧନ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। 2025ରେ ତିନିଥର ସୁଭଦ୍ରା ଯୋଜନା ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2025 ସୁଭଦ୍ରା ଯୋଜନାର ବର୍ଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଏବେ ବି ପ୍ରାୟ 20 ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି। କିନ୍ତୁ କେତେ ମହିଳାଙ୍କୁ ଟଙ୍କା ମିଳିବ, ସେ ନେଇ ଗଣମାଧ୍ୟମର ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ ସରିବ। ତଥ୍ୟ ସାମ୍ନାକୁ ଆସିବା ପରେ ପଦକ୍ଷେପ ନିଆଯିବ। ଗ୍ରାଉଣ୍ଡରେ ଅସଲ ସତ କ'ଣ, ସର୍ଭେରୁ ତାହା ସ୍ପଷ୍ଟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ସାବଧାନ, କାଲିଠାରୁ ବଦଳିଯିବ ୟୁପିଆଇର ଅନେକ ନିୟମ। ତେବେ ଆଜିକାଲି ଆମେ ସମସ୍ତେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାରଣ ଦୋକାନରେ କ୍ୟାସ୍ ଦେଇ ଜିନିଷ କିଣିବା ଅପେକ୍ଷା ଅନଲାଇନ୍ ପେମେଣ୍ଟ କଲେ କିଛି ଝିନଝଟ ନଥାଏ କି ଏଟିଏମ୍ ସାମ୍ନାରେ ଲାଇନ୍ ଲଗାଇ ଟଙ୍କା ଉଠାଇବାର ଚିନ୍ତା ବି ନଥାଏ। ଖାସ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଅନଲାଇନ୍ ନେଣଦେଣ ଅଧିକ ପରିମାଣରେ ହେଉଛି। ଏମିତିରେ ବିଶ୍ୱରେ ଅନଲାଇନ୍ ପେମେଣ୍ଟ କରୁଥିବା ଦେଶରେ ଭାରତ ଅନ୍ୟତମ। କିନ୍ତୁ ଏହି ୟୁପିଆଇ ପେମେଣ୍ଟକୁ ନେଇ ନିୟମରେ ପରିବର୍ତ୍ତନ ହେଉଥିବା କାରଣରୁ ଏହା ଆପଣଙ୍କର ଜାଣିବା ନିହାତି ଦରକାର, ନହେଲେ ଅସୁବିଧାରେ ପଡ଼ିପାରନ୍ତି ଆପଣ। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ UPI 1 2 3 pay transaction ଲିମିଟ୍ରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 1 2 3 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର କାରବାର କରିବା ଅତି ସହଜ ହୋଇଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ 1 2 3 ପେରେ ଆପଣମାନେ ବିନା ଇଣ୍ଟରନେଟ୍ରେ ବି ନେଣଦେଣ କରିପାରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡିସ୍କ୍ରିପ୍ସନରେ ପାଇପାରିବେ। ନମ୍ବର 3, ନୂଆବର୍ଷ ପୂର୍ବରୁ ଗରିବଙ୍କୁ ମୋଦିଙ୍କ ଉପହାର, ମିଳିବ 3 କୋଟି। ନୂଆବର୍ଷ ପୂର୍ବରୁ ଗରିବଙ୍କୁ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ତାହା ପୂରଣ କରିଛନ୍ତି। ଦେଶରେ ଆଉ 3 କୋଟି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି କରିଥିଲେ। 3 କୋଟି ଆବାସ ଘର ମଧ୍ୟରୁ 2 କୋଟି ଗ୍ରାମାଞ୍ଚଳ ପାଇଁ ଏବଂ 1 କୋଟି ଘର ସହରାଞ୍ଚଳରେ ରହୁଥିବା ବାସହୀନଙ୍କ ପାଇଁ ଯୋଜନା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ଆଗାମୀ ଜାନୁଆରୀ ମାସରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ ଶେଷ କରାଯିବ। ଅର୍ଥାତ୍ 2025 ମାର୍ଚ୍ଚ ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ଏ ନେଇ ସର୍ଭେ କରାଯାଇ ଚିହ୍ନଟ କରାଯିବ ବୋଲି କୁହାଯାଉଛି। 3 କୋଟି ଘର ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 31, 2029 ଭିତରେ ସମାପ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ଶ୍ରୀମନ୍ଦିରରେ ନୂଆବର୍ଷ ପ୍ରସ୍ତୁତି, ରାତି 11ଟା ସୁଦ୍ଧା ନହେଲେ ବାତିଲ ହେବ ରାତ୍ର ପହୁଡ଼। ନୂଆବର୍ଷରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଠାକୁରଙ୍କୁ ଦର୍ଶନ କରିବେ, ସେଥିଲାଗି ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେବ। ଶୃଙ୍ଖଳିତ ନୀତିକାନ୍ତି ଲାଗି ପୂର୍ବରୁ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ମଙ୍ଗଳବାର ରାତି 11ଟା ମଧ୍ୟରେ ପହୁଡ଼ କରାଯିବା ଲାଗି ଯୋଜନା ରହିଛି। ଯଦି ଏହି ସମୟ ମଧ୍ୟରେ ପହୁଡ଼ ନ ହୁଏ, ତେବେ ରାତ୍ର ପହୁଡ଼ ବାତିଲ କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ନୀତିକାନ୍ତି ସଅଳ ଯୋଗୁଁ ଯଦି 11ଟା ସୁଦ୍ଧା ରାତ୍ର ପହୁଡ଼ ହେଲା, ତେବେ 2ଟା ପରେ ଦ୍ୱାର ଫିଟାଯିବ ବୋଲି ସୂଚନା ମିଳିଛି। ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ଲାଗି ପୁରୀ ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସବୁଆଡ଼େ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଲାଣି। ହୋଟେଲ, ଲଜ୍, ଭକ୍ତ ନିବାସ, ହଲିଡେ ହୋମ୍ଗୁଡ଼ିକ ପୁରା ପ୍ୟାକ୍ ହୋଇଯାଇଛି। ଜିରୋ ନାଇଟ୍ ସେଲିବ୍ରେସନକୁ ସମସ୍ତଙ୍କର ଅପେକ୍ଷା। ତେବେ ମଙ୍ଗଳବାର ରାତି 12ଟାରେ ମନାଇବେ ଜିରୋ ନାଇଟ୍ ସେଲିବ୍ରେସନ। ମୌଜ ମସ୍ତିରେ ସ୍ୱାଗତ କରିବେ ନୂଆବର୍ଷକୁ। ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ତେବେ ଜିରୋ ନାଇଟ୍ ସେଲିବ୍ରେସନ ପରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଭୋରରୁ ସମୁଦ୍ରରେ ସ୍ନାନ କରି ନୂଆବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ଦାରୁଦିଅଁଙ୍କୁ ଦର୍ଶନ କରି ପରିବାରର ମଙ୍ଗଳ କାମନା କରିବେ। ନମ୍ବର 5, ନବୀନଙ୍କ ଗସ୍ତ ବେଳେ ଅବ୍ୟବସ୍ଥା, ବାରିକେଡ୍ ଭାଙ୍ଗି ପଶି ଆସିଲେ ଲୋକ। ସତ୍ୟବାଦୀର ନବୀନଙ୍କ ଗସ୍ତ ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଭାଙ୍ଗି ଲୋକେ ପଶି ଯାଇଛନ୍ତି। ନବୀନଙ୍କ ହେଲିକପ୍ଟର ଉଡ଼ାଣରେ ବିଳମ୍ବ ଘଟିଥିଲା। ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ନାକେଦମ ହୋଇଛନ୍ତି। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଏବଂ ସ୍ଥିତି ସମୀକ୍ଷା ପାଇଁ ବିଭିନ୍ନ ଜିଲ୍ଲା ବୁଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରି ଚାଷୀଙ୍କର ଦୁଃଖ ପଚାରି ବୁଝିଥିଲେ। ନବୀନଙ୍କୁ ସମସ୍ୟା ଜଣାଇବା ପାଇଁ ହଜାର ହଜାର ଲୋକ ଧାଇଁ ଆସିଥିଲେ। ହାତରେ ଗଜା ହୋଇଯାଇଥିବା ଧାନ ଗଛକୁ ଧରି ନବୀନଙ୍କୁ ଦେଖାଇ କ୍ଷୟକ୍ଷତି ବାବଦରେ ଜଣାଇଥିଲେ। ଆଉ ଆଜି ସତ୍ୟବାଦୀ ଗସ୍ତ ବେଳେ ଅବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଛି। ଆଜି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ନମ୍ବର 6, 10 ବର୍ଷରେ 50,000 ଛାତ୍ରବୃତ୍ତି ପ୍ରଦାନ କରିବାକୁ ଯୋଜନା। ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ଦିଗରେ ଉତ୍ସାହିତ କରିବାକୁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ନିରନ୍ତର ଉଦ୍ୟମ ଜାରି ରହିଛି। ବିଭିନ୍ନ ବିଭାଗରେ ଉଭୟ ଭାରତ ଏବଂ ଓଡ଼ିଶା ସରକାର ଗରିବ ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବୃତ୍ତି ଦେବା ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ସମାଜର ଗରିବ ପିଲାମାନଙ୍କର ପାଠପଢ଼ା ସ୍ୱପ୍ନ ପୂରଣ ହୋଇପାରୁଛି। ଏହି କ୍ରମରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରବୃତ୍ତି ପାଇଁ ସମଗ୍ର ଭାରତରୁ 5000 ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। କମ୍ପାନୀର ପ୍ରତିଷ୍ଠାତା ତଥା ଭୂତପୂର୍ବ ଶିଳ୍ପପତି ଧୀରୁଭାଇ ଅମ୍ବାନୀଙ୍କ 92ତମ ଜନ୍ମ ଜୟନ୍ତୀ ଅବସରରେ ମନୋନୀତ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇଛି। 2024-25 ଅଣ୍ଡର ଗ୍ରାଜୁଏଟ୍ ବୃତ୍ତି ଅଧୀନରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ଏହି ଛାତ୍ରବୃତ୍ତି ପାଇଁ 1 ଲକ୍ଷରୁ ଅଧିକ ସ୍ନାତକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 70 ପ୍ରତିଶତଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଅଟେ। ନମ୍ବର 7, ଗୌତମ ଆଦାନୀ ଆଉ ବିକିବେନି ତେଲ, ଅଟା, ଡାଲି କି ଚାଉଳ, କରିଛନ୍ତି ବଡ଼ ଘୋଷଣା। ଦୀର୍ଘଦିନରୁ ଆକଳନ କରାଯାଉଥିଲା, ଗୌତମ ଆଦାନୀ ଖୁବ୍ ଶୀଘ୍ର ଏଫ୍ଏମ୍ସିଜି କମ୍ପାନୀ ଆଦାନୀ ୱିଲ୍ଡରରୁ ବାହାରକୁ ଯାଇପାରନ୍ତି, ଯାହାକୁ ସବୁଜ ସଙ୍କେତ ମଧ୍ୟ ମିଳିଥିଲା। ଏବେ ଗୌତମ ଆଦାନୀ ତେଲ, ଅଟା, ଡାଲି କି ଚାଉଳ ଭଳି ଏହିଭଳି ସାମଗ୍ରୀ ଆଉ ବିକିବେ ନାହିଁ। ଏଥିପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଆଦାନୀ ୱିଲ୍ଡର ଲିମିଟେଡ୍ର ନିଜର 44% ଅଂଶୀଦାରୀରୁ ବାହାରକୁ ବାହାରିବା ପାଇଁ ଘୋଷଣା କରିଦେଇଛି। ଏହି କାରବାରରୁ ଆଦାନୀ ଦୁଇଟି ପର୍ଯ୍ୟାୟରେ ନିଜକୁ ମୁକ୍ତ କରିବେ। ଏଥିପାଇଁ ଆଦାନୀ ପ୍ରଥମେ ଆଦାନୀ ୱିଲ୍ଡରରେ ଥିବା ନିଜ ଅଂଶକୁ ୱିଲ୍ଡର ଇଣ୍ଟରନ୍ୟାସନାଲ ସହାୟକ କମ୍ପାନୀ ଲାନ୍ସ ପିଟି ଲିମିଟେଡ୍କୁ ବିକିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆଦାନୀ ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ସେୟାର ହୋଲ୍ଡିଂ ପାଟର୍ନ ନିୟମ ପୂରା କରିବା ପାଇଁ ନିଜ ଅଂଶୀଦାରୀ ବିକିବେ। ଏହି ନିଷ୍ପତ୍ତି ପରେ ଆଦାନୀ ଏଣ୍ଟରପ୍ରାଇଜେସ୍ର ସେୟାର 7.65% ବୃଦ୍ଧି ହେବ। ନମ୍ବର 8, ଜାନୁଆରୀ 1ରୁ ହେବ ଏହି ଛଅଟି ବଡ଼ ପରିବର୍ତ୍ତନ, ଏଲ୍ପିଜି ସିଲିଣ୍ଡର, ପେନ୍ସନ୍ ଏବଂ କାର୍ ଦର। ଆଉ ଦିନକ ପରେ ନୂଆବର୍ଷ। ତେଣୁ ନୂଆବର୍ଷ ସହିତ ବଦଳିଯିବ କିଛି ନିୟମ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଏଥିରେ କାର୍ର ମୂଲ୍ୟ, ଏଲ୍ପିଜି ସିଲିଣ୍ଡରର ମୂଲ୍ୟ, ପେନ୍ସନ୍ ନିୟମ, ଆମାଜନ୍ ପ୍ରାଇମ୍ ମେମ୍ବରସିପ୍, ୟୁପିଆଇ 123 ପେର ନିୟମ ଏବଂ ଏଫ୍ଡି ସମ୍ବନ୍ଧୀୟ ନିୟମ ମଧ୍ୟ ଅନ୍ତର୍ଭୁକ୍ତ। ନୂଆବର୍ଷରେ କାର୍ କିଣିବା ମହଙ୍ଗା ପଡ଼ିବ। 2025 ଜାନୁଆରୀ 1ରୁ ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା ହୋଣ୍ଡା, ମର୍ସିଡିଜ୍ ବେଞ୍ଜ, ଅଡି ଏବଂ ବିଏମ୍ଡବ୍ଲ୍ୟୁ ଭଳି ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଗାଡ଼ିର ଦାମ 3% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ଏହାକୁ ଦାୟୀ କରିଛନ୍ତି। ତେଣୁ ଯଦି ଆପଣ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରତି ମାସର ପ୍ରଥମ ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ଦରର ସମୀକ୍ଷା କରିଥାନ୍ତି। ତେବେ ଗତ କିଛି ମାସ ହେବ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଦିଲ୍ଲୀରେ ଏହାର ମୂଲ୍ୟ 803 ଟଙ୍କା ରହିଛି। ସେହିପରି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ କ୍ରମାଗତ ବୃଦ୍ଧି ଘଟୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 73 ଡଲାର ରହିଥିବାରୁ ଭବିଷ୍ୟତରେ ଦରରେ ପରିବର୍ତ୍ତନ ହୋଇପାରେ। ତେବେ ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ନୂଆବର୍ଷର ଆଶ୍ୱସ୍ତି ରହିଛି। 2025 ଜାନୁଆରୀ 1ରୁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ପେନ୍ସନ ଉଠାଣ ନିୟମକୁ ସରଳ କରିଛନ୍ତି। ନମ୍ବର 9, ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନବମ ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ମଧ୍ୟ ହୋଇସାରିଛି। ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ହାର କମାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ନମ୍ବର 10, ଆଜି ବର୍ଷର ଶେଷ ଦିନ। ଦିନ 3ଟାରୁ ରାତି 2ଟା ପର୍ଯ୍ୟନ୍ତ ଯାଞ୍ଚ ହେବ କଡ଼ାକଡ଼ି। ବିଦାୟ ନେବ 2024, ମଧ୍ୟରାତ୍ରରେ ପାଦ ଥାପିବ 2025। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁଆଡ଼େ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ବାର୍, ପବ୍ ଏବଂ ହୋଟେଲଗୁଡ଼ିକରେ ଜୋରଦାର ଚେକିଂ ହେବ। ଆଜି ସନ୍ଧ୍ୟାରୁ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ। ଅପରାହ୍ନ 3ଟାରୁ ରାତି 2ଟା ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ମୁଖ୍ୟତଃ ସହରର ପ୍ରମୁଖ ସ୍ଥାନ ସମେତ ବିଭିନ୍ନ ଅଞ୍ଚଳରେ ବ୍ଲକିଂ ସହିତ ଯାଞ୍ଚ କଡ଼ାକଡ଼ି କରାଯିବ। ସେହିପରି ରୋଡ୍ ରୋମିଓଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେମାନଙ୍କ ପାଇଁ ଜିରୋ ଟଲେରାନ୍ସ ନୀତି ଆପଣାଇଛନ୍ତି କମିଶନରେଟ୍ ପୋଲିସ। କଟକରେ ସୁରକ୍ଷା ଦେବା ପାଇଁ 8ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ରାତି 12ଟା ପରେ ଜିରୋ ନାଇଟ୍ ସେଲିବ୍ରେସନରେ ମାତିଲେ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦେଇଛନ୍ତି କଟକ ଡିସିପି। ସେପଟେ ଜାନୁଆରୀ 1ରୁ ସଡ଼କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅଭିଯାନ ପାଳନ କରାଯିବ। ନମ୍ବର 11, ନୂଆ ବର୍ଷରେ ରିଚାର୍ଜ କରନ୍ତୁ ଜିଓର ଏହି ଶସ୍ତା ପ୍ଲାନ୍। ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଛୋଟରୁ ବୁଢ଼ା ସମସ୍ତେ ମୋବାଇଲର ବ୍ୟବହାର କରୁଛନ୍ତି। ତେବେ ଆଜିକା ସମୟରେ ମୋବାଇଲ ସିମ୍ର ଆକର୍ଷଣୀୟ ଅଫର ଦେଖି ଗ୍ରାହକମାନେ ମଧ୍ୟ ସେମାନଙ୍କର ପସନ୍ଦର ଯୋଗ୍ୟ ସିମ୍ ବଦଳାଉଛନ୍ତି। ଏନେଇ ଦୁଇ ୟୁଜର୍ସଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖାଦେଇଛି। ଏହାରି ଭିତରେ ଜିଓ ନିଜ ୟୁଜର୍ସଙ୍କ ପାଇଁ ଏକ ବର୍ଷିକିଆ ପ୍ଲାନ୍ ବାହାର କରିଛି। ଶସ୍ତାରେ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ସହିତ ଡାଟା ମଧ୍ୟ ମିଳୁଛି। ଏଥିସହିତ କିଛି ଆପ୍ଲିକେସନର ଆକ୍ସେସ୍ ମଧ୍ୟ ମିଳୁଛି। ଜିଓର ଏହି ରିଚାର୍ଜ ପ୍ଲାନ୍ର ଦାମ ରହିଛି 1899 ଟଙ୍କା। ତେବେ ଏହାକୁ ଦିନ ହିସାବରେ ଦେଖିବାକୁ ଗଲେ ପ୍ରତିଦିନ 5 ଟଙ୍କା ପଡ଼େ। ତେବେ ଏହା ସବୁଠାରୁ ଶସ୍ତା ପ୍ଲାନ୍ ବୋଲି କୁହାଯାଉଛି। ଜିଓର ଏହି ରିଚାର୍ଜ ପ୍ଲାନ୍ ମାଇ ଜିଓ ଆପ୍ ଏବଂ ଜିଓ ପୋର୍ଟାଲରେ ଦେଖି କରିପାରିବେ। ପ୍ରିପେଡ୍ ସେଗମେଣ୍ଟର ବେଷ୍ଟ ରିଚାର୍ଜ ପ୍ଲାନ୍ ବୋଲି କୁହାଯାଉଛି। ଜିଓର ଏହି ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ କଲିଂର ସୁବିଧା ମିଳିଥାଏ। ଏଥିରେ ଲୋକାଲ ଏବଂ ଏସ୍ଟିଡିର କଲ୍ ମଧ୍ୟ ସାମିଲ ରହିଛି। ଏଥିରେ ୟୁଜର୍ସଙ୍କୁ 336 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ ୟୁଜର୍ସଙ୍କୁ ସମୁଦାୟ 24 ଜିବି ଇଣ୍ଟରନେଟ୍ ଡାଟାର ଆକ୍ସେସ୍ ମଧ୍ୟ ମିଳିବ। ନମ୍ବର 12, 20ରୁ ଧାଡ଼ିରେ ହେବ ଜଗା ଦର୍ଶନ। ବିଦାୟ ନେବ 2024, ନବବର୍ଷ 2025କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହିତ। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶିଷ ନେବାକୁ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଏବଂ ଆସନ୍ତାକାଲି ଭକ୍ତମାନେ କେବଳ ସିଂହଦ୍ୱାର ପଟେ ପ୍ରବେଶ କରିବା ସହିତ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଲାଗୁ ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏବେ ଭିଡ଼ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଏକ୍ସପେରିମେଣ୍ଟ କରିବା ସମ୍ଭବ ନୁହେଁ। ଏଥିସହିତ ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପ ବ୍ୟବସ୍ଥା କରାଯିବ। ସରକାର ଭକ୍ତଙ୍କ ଭିଡ଼ ସମ୍ପର୍କରେ ଟିକିନିଖି ଖବର ନେଉଥିବା କହିଛନ୍ତି ମନ୍ତ୍ରୀ। ନମ୍ବର 13, ନୂଆବର୍ଷ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ନିଜର ପ୍ରଥମ ଇଂରାଜୀ ନବବର୍ଷକୁ ପାଳନ କରିବେ ନାହିଁ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଉଭୟ ଆଜି ଏନେଇ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟ ଆଜି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା ଇଂରାଜୀ ନୂଆବର୍ଷ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କୌଣସି ଉତ୍ସବ ଏବଂ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ଯୋଗୁଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ସେହିପରି ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କର ଫସଲ ହାନି ହେଉଛି। ତେଣୁ ଶୁଭେଚ୍ଛୁ ଏବଂ ହିତାକାଂକ୍ଷୀମାନେ ନବବର୍ଷରେ କୌଣସି ପ୍ରକାରର ଫୁଲତୋଳା, ଡାଏରୀ କିମ୍ବା ଅନ୍ୟାନ୍ୟ ଦ୍ରବ୍ୟ ସାଙ୍ଗରେ ନେଇ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁରୋଧ କରିଛନ୍ତି। ନମ୍ବର 14, ସାବଧାନ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଜାଣିନିଅନ୍ତୁ ଓଡ଼ିଶା ଉପରେ ରହିବ କି ନାହିଁ ପ୍ରଭାବ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ଖସିବ। ଆଜି ରାତିରେ ଫୁଲବାଣୀ ଏବଂ କୋରାପୁଟରେ ପାରଦ ସବୁଠାରୁ କମ୍ ବା 11 ଡିଗ୍ରୀ ରହିବ। ଢେଙ୍କାନାଳ ଏବଂ ରାଉରକେଲାରେ 12 ଡିଗ୍ରୀ ରହିପାରେ। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଗତ କିଛିଦିନ ହେବ ଶୀତ ତାପମାତ୍ରା କମୁଥିବା ବେଳେ ଶୀତ ବଢ଼ିବ ବୋଲି ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି ଯେ 1 ତାରିଖରେ କୋରାପୁଟ ଏବଂ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ। ରାଉରକେଲା ଏବଂ ଝାରସୁଗୁଡ଼ାରେ 12 ଡିଗ୍ରୀ, ବଲାଙ୍ଗୀର, ନୂଆପଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧାରେ ପାରଦ 13 ଡିଗ୍ରୀ ରହିବ। ରବିବାର କିଛି ସ୍ଥାନରେ ରାତି ତାପମାତ୍ରା ଖସିଛି ଏବଂ ମଙ୍ଗଳବାରଠାରୁ ଉପକୂଳ ଓଡ଼ିଶାରେ ଶୀତ ବଢ଼ିବ। 7 ଏବଂ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପରେ ବିଶେଷ ଭାବରେ ରହିବ ନାହିଁ। ଜାନୁଆରୀ 3ରେ ମଧ୍ୟ ଏକ ଚାପ ସୃଷ୍ଟି ହୋଇପାରେ। ନମ୍ବର 15, ନୂଆ ବର୍ଷରୁ ମିଳିବନି ରାସନ, ଶୀଘ୍ର କରିନିଅନ୍ତୁ ଏହି କାମ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଦେଶର କୋଟି କୋଟି ଲୋକଙ୍କୁ ମାଗଣା ଏବଂ ଶସ୍ତା ରାସନର ସୁବିଧା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ ବାଧ୍ୟତାମୂଳକ ଅଟେ। କିନ୍ତୁ ଜାନୁଆରୀ 1 2025ରୁ ରାସନ କାର୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସେହି ହିତାଧିକାରୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟାକୁ ସମାପ୍ତ କରିନାହାନ୍ତି। ତେବେ ରାସନ କାର୍ଡଧାରୀଙ୍କର ପରିଚୟ ଯାଞ୍ଚ କରିବାକୁ ସରକାର ଇ କେୱାଇସି ବାଧ୍ୟତାମୂଳକ କରିଛନ୍ତି। ନକଲି ରାସନ କାର୍ଡ ଏବଂ ଠକେଇକୁ ରୋକିବାରେ ଏହା ସାହାଯ୍ୟ କରିବ। ଇ କେୱାଇସି ବିନା ରାସନ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ଜାଣିବା କାଠିକର ପାଠ ହୋଇଯିବ। ଫଳରେ ଦେଶ ତଥା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଫାଇଦା ଉଠାଇବେ। ତେବେ ଆଜି ଏହି ଇ କେୱାଇସି କରିବାର ଶେଷ ତାରିଖ ରହିଥିଲା। ତେବେ ଏହା ପୂର୍ବରୁ ଇ କେୱାଇସିର ସମୟସୀମା ବଢ଼ାଇଥିଲେ କେନ୍ଦ୍ର ସରକାର। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।